ଆମ ଗ୍ରାମର ସରପଞ୍ଚ ଯିଏ ପ୍ରଭାତ କିଶୋର ରାଉତ, ତାଙ୍କ ଭାଇ ପ୍ରଶାନ୍ତ କିଶୋର ରାଉତ ଓରଫ ନଣ୍ଡା ଏବଂ ତାଙ୍କର 8 ଜଣ ସହଯୋଗୀ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କଲେ। ଆଜ୍ଞା, ମୁଁ ତାପରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲି। ଆଜ୍ଞା, ଯେହେତୁ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ ଅନୁଗତ ହେଉଛି ପ୍ରଶାନ୍ତ କିଶୋର ରାଉତ ଓରଫ ନଣ୍ଡା, ଆଜ୍ଞା ଏଇ ହେଲା ନଣ୍ଡା, ଆଜ୍ଞା ଇଏ ହେଉଛି ମନ୍ତ୍ରୀ। ଦେଖନ୍ତୁ ଆଜ୍ଞା, ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ଜଣେ ହତ୍ୟାକାରୀ କିଭଳି ଭାବରେ ଅତି ନିକଟତର ହିସାବରେ ବସିଛି ସାରା ଓଡ଼ିଶାବାସୀ ଦେଖିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଯେତେବେଳେ ମୁଁ ତା ଭାଇ ଥିଲା ଶାସକ ଦଳର ସରପଞ୍ଚ ଏବଂ ଯିଏ ବର୍ତ୍ତମାନ ମାହାଙ୍ଗା ଡବଲ ମର୍ଡର ଘଟଣାର ଭିକାରୀ ଚରଣ ସ୍ୱାଇଁ ସିଏ ଥିଲେ ସେତେବେଳର ପିଏସ୍ ମେମ୍ବର, ବାଜପୁରା ଗ୍ରାମ ପଞ୍ଚାୟତରୁ ପିଏସ୍ ମେମ୍ବର ହୋଇ ସେ ଚେୟାରମ୍ୟାନ୍ ଥିଲେ। ଯେହେତୁ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରଶାନ୍ତ କିଶୋର ହେଉଛି ଖାସ ଅନୁଗତ ଏବଂ ଭିକାରୀ ଚରଣ ସ୍ୱାଇଁ ହେଉଛନ୍ତି ବ୍ଲକ ଅଧ୍ୟକ୍ଷ, ଏବଂ ସେଥିପାଇଁ ମୁଁ ତାଙ୍କର ଯେଉଁ ଅନୈତିକ କାର୍ଯ୍ୟ ଏବଂ ନଣ୍ଡା ମର୍ଡର କରି, ଆଜ୍ଞା ନଣ୍ଡା 100% ମର୍ଡର କରେଇଛି ଏବଂ କିଲର ଦେଇ ମର୍ଡର କରେଇଛି। ଆଜ୍ଞା, ଯେହେତୁ ମୁଁ ହେଉଛି ବିଜେପି ଦଳର ଏବଂ ସିଏ ହେଉଛି ବିଜେଡି ଦଳର, ଏଇଟା ବି ଗୋଟେ ରାଜନୈତିକ ହତ୍ୟା। ଆଜ୍ଞା, ଏଇଟା ବି ଗୋଟେ ରାଜନୈତିକ ପଛରେ ପ୍ରତାପ ଜେନାଙ୍କ ହାତ ନିଶ୍ଚିନ୍ତ। ଆଜ୍ଞା, 100% ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ହତ୍ୟା ହେଇଛି, ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ହତ୍ୟା ହେଇଛି। ଏବଂ ଯଦି ଆଜ୍ଞା ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ହତ୍ୟା ହେଇନି, ଯଦି ସିଏ ଆମ ବିଧାୟକ ଜଣେ 18 ବର୍ଷର ବାଳକ ଜଣେ ମୃତ୍ୟୁବରଣ କଲା, ମନ୍ତ୍ରୀ ଆଜ୍ଞା ଆମ ଘରକୁ ଟିକେ ଦେଖିବା ପାଇଁ ଆସିନଥାନ୍ତେ? ଯଦି ଏଇଟା ରାଜନୈତିକ ଆପଣ କହୁଥାନ୍ତୁ, ବା ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କୁହନ୍ତୁ ଏଇଟା ରାଜନୈତିକ ଶତ୍ରୁତା ନୁହଁ, ତାହେଲେ ସିଏ ତ ଆମ ଘରକୁ ଆସିପାରିଥାନ୍ତେ, ମତେ ଟିକେ ସମବେଦନା ଦେଇପାରିଥାନ୍ତେ। ତା ପୂର୍ବ ନିର୍ବାଚନରେ ମୁଁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭୋଟ ଦେଇଛି ଏବଂ ମୋ ଭୋଟରେ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ଇଏ ମର୍ଡର କରେଇଲେ ମାନେ ମନ୍ତ୍ରୀଙ୍କ ଇସାରାରେ ନଣ୍ଡା ତାଙ୍କ ପିଲା ଲଗେଇକି ହତ୍ୟା କରିଛନ୍ତି। ଆଜ୍ଞା, ସେ ଫାଇରିଂରେ ପ୍ରଶାନ୍ତ କିଶୋର ରାଉତ ଓରଫ ନଣ୍ଡା ତା ଘରେ ବସି ପ୍ରି ପ୍ଲାନ କଲା ଏବଂ ପ୍ରଶାନ୍ତ ରାଉତ ଆଗେ ଗଲା, ଦେଖିକିନା ଆସିଲା ଯେ ମୁଁ ଜୟପୁର କ୍ରସ କଲି, ତାପରେ ସେ କିଲର ପଠେଇ ଏବଂ ତାର ତା ଭାଇ ଯେ ତାର ସହଯୋଗୀ ସେମାନେ ରହି ସୁପାରୀ କିଲିଂ, ଆଜ୍ଞା ସୁପାରୀ କିଲର ଦେଇ ମତେ ମୋ ଭାଇକି ସେ ଆଜ୍ଞା ମର୍ଡର କରେଇଲେ। ତାପରେ ଘର କିଏ ପଡିଲେ, ଆଜ୍ଞା ଘର କେମିତି ପଡିଲେ, ଆଜ୍ଞା କହୁଛି ଆଜ୍ଞା ସେଠି ଅଛି ଦୁଃଖଦ ଘଟଣା। ଆଜ୍ଞା, ମୋ ଭାଇକି ହତ୍ୟା କଲେ ଏବଂ ତାପରେ ମାହାଙ୍ଗା ପୁଲିସ କି ଦେଖନ୍ତୁ ଆଜ୍ଞା, କଟକ ଜିଲ୍ଲା କଟକ ଏସପି କି ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଏବଂ ମାହାଙ୍ଗା ଥାନାର ଅଧିକାରୀ କି ମଧ୍ୟ କହୁଛି ଯେ ଏ ସାଧାରଣ ଗରିବ ଖଟିଖିଆ ଲୋକଙ୍କ ପ୍ରତି ଏମିତି କରନ୍ତୁ ନାହିଁ, ଆପଣଙ୍କୁ ଧର୍ମ ସହିବନି। ଗୋଟିଏ କଥା, ମୋ ଭାଇକି ମର୍ଡର କଲେ ଏବଂ ଏଫଆଇଆର୍ରେ ତାଙ୍କ, ଗୋଟିଏ କଥା ଏଠି ଆସିବ, ତାଙ୍କ ସରକାର ତାଙ୍କ ପୋଲିସ, ଯଦି ପୋଲିସ ଏଫଆଇଆର୍ ତା ନାଁରେ ରେଜିଷ୍ଟ୍ରି କରିପାରିଲା ଏବଂ 10 ଜଣ 1:1 ଷ୍ଟେଟମେଣ୍ଟରେ ମଧ୍ୟ ତା ନାଁ କହିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସେ ରେକର୍ଡ କପି ମୁଁ ଦେଇଛି, ଯଦି 10 ଜଣ କହିଲେ ତାଙ୍କୁ ତାଙ୍କ ନାଁ, 10 ଜଣ ପ୍ରଶାନ୍ତ କିଶୋର ରାଉତ ନାଁ କହିଲେ, ଏଇ ପୋଲିସ ଏଫଆଇଆର୍ କଲା, ଏଇ ପୋଲିସ ସିଡି କଲା, ଏଇ ପୋଲିସ କେମିତି ଚାର୍ଜସିଟ୍ରୁ ତା ନାଁଟା କାଟିଦେଲା, ତାମାନେ କ'ଣ ପୋଲିସ ସେଠି ସର୍ବେସର୍ବା? ପୋଲିସ ଯାହା କହିବ ସେଇଆ, ମାହାଙ୍ଗା ପୋଲିସ କି ଏ ଅଧିକାର ଦେଲା କିଏ ଚାଷୀଠୁ ନା କାଟି? ଆଜ୍ଞା, ଯେମିତି ପ୍ରତାପ ଜେନାଙ୍କ ନାଁ କାଟି ଦେଲେ ମାହାଙ୍ଗା, ସେଇଠି ଆଜ୍ଞା କଥା, ମାହାଙ୍ଗାର ଡବଲ ମର୍ଡର ଘଟଣା, ଆଜ୍ଞା ପୋଲିସ ହଉଛି ସରକାରଙ୍କର, ସରକାର ବି ସରକାରଙ୍କର, ଘର କିଏ ପଡିଲା ଆପଣ ଘର? ଆଜ୍ଞା, 2014 ଯେତେବେଳେ ସେମାନେ ଜେଲକୁ ତା ଦେହରୁ 5 ଜଣ ତଳ ଆଡୁ, ମାହାଙ୍ଗା ପୋଲିସ କେତେ ଆଜ୍ଞା ପାରିବା ପଣିଆ, ମାହାଙ୍ଗା ପୋଲିସ କଣ କଲେ, ତା ଦେହରୁ 5 ଜଣକୁ ଗିରଫ କଲେ ତଳ ଆଡୁ, ଆଜ୍ଞା ଏଫଆଇଆର୍ ତଳ ପଟୁ 5 ଜଣକୁ ଗିରଫ କଲେ ଏବଂ ଗିରଫ କରି, ଆଜ୍ଞା ସେଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ସେ ତାକୁ ଗୋଟେ 5 ଜଣଙ୍କୁ ଯେତେବେଳେ ଗିରଫ କଲେ ତାଙ୍କୁ ଚାର୍ଜସିଟ୍ଟା ଠିକ୍ ସମୟରେ ଦେଲେ ନାହିଁ ଏବଂ କୋହଳ ବି ଚାର୍ଜସିଟ୍ କରିଦେଲେ, ଯାହାଫଳରେ କି ଆଜ୍ଞା ଜାଣିଶୁଣି ମାହାଙ୍ଗା ପୋଲିସ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସେତେବେଳେ ଆଜ୍ଞା ଚାର୍ଜସିଟ୍ଟାକୁ ଯେତେବେଳେ କୋହଳ କରିଦେଲେ ସେତେବେଳେ ତାଙ୍କୁ ମାନ୍ୟବର କୋର୍ଟ ବେଲ୍ ଦେଇଦେଲେ।